ଇଏ 1850 ଦଶକର କଥା। ସେ ସମୟରେ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖୁଥିବା ପୁଣି ଦେଶ ମାତୃକାକୁ ବିଦେଶୀ ହାତରୁ ମୁକ୍ତ କରିବାର ଅଦମ୍ୟ ଇଚ୍ଛା ରଖିଥିବା ଦେଶପ୍ରେମୀମାନଙ୍କ ଭିତରୁ ଜଣେ ଥିଲେ ବିଞ୍ଝାଲ ଆଦିବାସୀ ସମ୍ପ୍ରଦାୟର ଜମିଦାର ମାଧୋ ସିଂ। ମାଧୋ ସିଂ ତାଙ୍କର ତ୍ୟାଗ ତପସ୍ୟା ଓ ଶେଷରେ ମାଟି ମା ପାଇଁ ବଳିଦାନ ଆଜି ବି କୋଟି କୋଟି ଓଡ଼ିଆଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ ହେବା ପାଇଁ ପ୍ରେରଣା ଯୋଗାଉଛି। ସିଏ ବରଗଡ଼ ମାଟିର ବୀରପୁତ୍ର ମାଧୋ ସିଂ। ସମ୍ବଲପୁରର ପଶ୍ଚିମ କୋଣ ତଥା ଆଜିର ବରଗଡ଼ ଜିଲ୍ଲାର ଘେସ ଜମିଦାର ସମୟ ଥିଲା ଜମିଦାର ମାଧୋ ସିଂଙ୍କର। ମାଧୋ ସିଂ ଖୁବ୍ ପ୍ରଜାବତ୍ସଳ ଜମିଦାର, ଖୁବ୍ ଦୟାଳୁ, ପ୍ରଜାମାନଙ୍କଠାରୁ ପାହୁଲାଟିଏ ବି କର ଆଦାୟ କରନ୍ତି ନାହିଁ। ହେଲେ ସେ ସମୟର ଇଂରେଜ 365 କିସ୍ତି ପୈଠରେ ଖିଲାପ କରିଥିବାରୁ ମାଧୋ ସିଂଙ୍କୁ ବାରମ୍ବାର ତାଗିଦା କରନ୍ତି, ଏପରିକି ଅପମାନିତ ବି କରନ୍ତି। ମୋ ମାଟିର ମୁଁ ରାଜା, ମୁଁ ଇଂରେଜଙ୍କୁ କାହିଁକି ବଟିଦେବି। ମାଧୋ ସିଂଙ୍କ ମନରେ ବିଦ୍ରୋହ ସୃଷ୍ଟି ହୁଏ। ଏ ବିଦ୍ରୋହ ଦ୍ୱିଗୁଣିତ ହୁଏ ଯେତେବେଳେ ମାଧୋ ସିଂଙ୍କ ପାଖରେ ଖବର ପହଞ୍ଚେ ଯେ ଇଂରେଜମାନେ ତାଙ୍କର ଜ୍ୱାଇଁ ସେନାଖାନାର ଜମିଦାର ନାରାୟଣ ସିଂଙ୍କୁ ହତ୍ୟା କରିଛନ୍ତି। ପ୍ରତିଶୋଧ ପରାୟଣ ହୋଇ ଉଠନ୍ତି ମାଧୋ ସିଂ। ଆମେ ଯେଉଁ ପରିବାରର ଆମ ମାଧୋ ସିଂ ଦେଶର ଲାଗି ଜୀବନକେ ବଳିଦାନ ଦେଇକରି ବି ଏ ସରକାର ଆମର କଥା ନି ଶୁଣିପାରବା, ଆଉ ଆମେ ନି ଚାହେଁବାର୍ ଯେ ସରକାର ଆମକୁ କିଛି ଦଉନ୍ ବୋଲି ଆମେ ନି ଭାବବା, କିନ୍ତୁ ଆମ ପରିବାର ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହେତା ବୋଲି ଆମେ ଭାବୁଛୁ। ଘେସ ଜମିଦାର ମାଧୋ ସିଂ ବୀର ସୁରେନ୍ଦ୍ର ସାଏଙ୍କର ଜଣେ ଅନୁଗତ ପୁଣି ବନ୍ଧୁ। ମାଧୋ ସିଂଙ୍କର 3 ସୁଯୋଗ୍ୟ ପୁତ୍ର ଥିଲେ, ହାତି ସିଂ ଓରଫ ହଟେ ସିଂ, ବୈରୀ ସିଂ ଓ କୁଜଲ ସିଂ। ଜମିଦାର ବଂଶ ହୋଇଥିବାରୁ ସ୍ୱାଧୀନ ଚେତାର ମଣିଷ ଥିଲେ ଏମାନେ। ଭାଙ୍ଗିଯିବେ ପଛେ ନଇବେ ନାହିଁ, କାହା ଦୟାରେ ରହିବେ ନାହିଁ, କାହାକୁ କର ଦେବେ ନାହିଁ। ବଞ୍ଚିବାର ଅଛି ତ ଗର୍ବର ସହ ବଞ୍ଚିବେ, ମରିବାର ଅଛି ତ ବୀରଗତି ପ୍ରାପ୍ତ ହେବେ। ଶେଷରେ ତାହା ହିଁ ଘଟିଥିଲା। ଆଜି ବି ଏ ଜାତି ଗର୍ବ କରୁଛି ମାଧୋ ସିଂଙ୍କୁ ନେଇ, ଏ ମାଟି ଗର୍ବ କରୁଛି ମାଧୋ ସିଂଙ୍କୁ ନେଇ। ହେଲେ ଏବେ ବି ନୀତି ସଞ୍ଜରେ ପରିବାରର ଉତ୍ତରଦାୟଦଙ୍କ ଆଖିରୁ ଲୁହ ଝରୁଛି। ଗୋଟିଏ ପରିବାରର 6-6 ଜଣଙ୍କ ଆତ୍ମବଳିକୁ ନେଇ ଗର୍ବ କରିବା ଏତେ ସହଜ କଥା ନୁହେଁ। ମାଧୋ ସିଂଙ୍କ ଅଗଣାରେ ଆଜି ଲୁହ ଅଛି, କୋହ ବି ଅଛି। ସିଙ୍ଗୋଡ଼ା ଘାଟି, ଏହି ଘାଟି ରାସ୍ତାରେ ସମ୍ବଲପୁର ପ୍ରଶାସକ ନାଗପୁର ଓ ରାୟପୁରରୁ ସୈନ୍ୟ ଓ ଗୋଳାବାରୁଦ ଆଣିବା ସହିତ ଅନ୍ୟାନ୍ୟ ବିଷୟ ପାଇଁ ଯୋଗାଯୋଗ ସ୍ଥାପନ କରୁଥିଲେ। ନିଘଞ୍ଚ ଅରଣ୍ୟ ମଧ୍ୟରେ ଦନ୍ତୁରିତ ଓ ବିପଦ ସଂକୁଳ ଉଚ୍ଚ ପାହାଡ଼ମାନ, ଏହିଠାରେ ହିଁ ଦେଶୀୟ ଖଣ୍ଡା, ବନ୍ଧୁକ, ଧନୁତୀର ନେଇ ସ୍ଥାନୀୟ ଗଣ୍ଡ ଓ ବିଞ୍ଝାଲ ଅନୁଗତମାନଙ୍କ ସହ ମାଧୋ ସିଂ ଓ ପୁତ୍ରମାନେ ଇଂରେଜ ବାହିନୀକୁ ସମ୍ମୁଖୀନ ହୋଇଥିଲେ। ଆଧୁନିକ ଅସ୍ତ୍ରଶସ୍ତ୍ର ସେଦିନ ଦେଶୀୟ ଖଣ୍ଡା, ବନ୍ଧୁକ ଓ ଧନୁତୀର ଆଗରେ ତୁଚ୍ଛ ହୋଇଯାଇଥିଲା। ପଛଘୁଞ୍ଚା ଦେଇଥିଲେ ବ୍ରିଟିଶ ବାହିନୀ। ଆମ ଏଇ ଏରିଆକୁ ଶହୀଦ ମାଧୋ ସିଂ ହିଁ ସ୍ୱାଧୀନ କରିଛନ୍ତି ଏଇ ଅଞ୍ଚଳ ପାଇଁ। ଘେସର ଗୋଟେ ଲୋକ କହିଲେ ମାନେ ଆମେ ବହୁତ ଗର୍ବ ଅନୁଭବ କରୁ। କହିବାକୁ ଗଲେ ଆଜି କିନ୍ତୁ ଘେସ ପରିବାର ଜମିଦାରର ପୁଅ ପର୍ଯ୍ୟା ଛୁଆ ପିଲା ଜମିଦାର ବଂଶର କେମିତି ସେମାନେ ଅଛନ୍ତି, ଆଗ ଭଳି କେମିତି ଖାଉଥିଲେ, ପିଉଥିଲେ, ରହୁଥିଲେ, କ'ଣ କରୁଛନ୍ତି ଏପର୍ଯ୍ୟନ୍ତ କାହାରିରେ ଆଖି ପାଉନି ଆଜ୍ଞା। ଦେଶ ପାଇଁ ସେମାନେ ଜୀବନ ଦେଲେ, ଅଞ୍ଚଳ ପାଇଁ ଜୀବନ ଦେଲେ, ସ୍ୱାଧୀନ ଆଣିଲେ, ଜୁଆନ ଜୁଆନ ପୁଅମାନଙ୍କୁ ସେମାନେ ହରାଇଲେ, ତାଙ୍କର ଘରର ସ୍ତ୍ରୀମାନେ ଜୁଆନ ଅବସ୍ଥାରେ ବିଧବା ହୋଇଗଲେ, ତାର ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବାହାରେ କିଛି ଶୁଣିବାକୁ ମିଳୁନି। ଅଞ୍ଚଳରେ ଟୋଟାଲ ସ୍ୱାଧୀନତା ଦିବସର ମାନେ ଇଏ କଲାବେଳକୁ ତାଙ୍କରି ନାଁ ବି ଆସିବାର କଥା ଆଜ୍ଞା, କିନ୍ତୁ କ'ଣ କରିବା, ଲୋକଲୋଚନକୁ ଆସିପାରୁନାହାନ୍ତି। ପାହାଡ଼ ସିଙ୍ଗୋଡ଼ା ଘାଟିର ସାମରିକ ଗୁରୁତ୍ୱ ଦୃଷ୍ଟିରୁ ଇଂରେଜ ପ୍ରଶାସକ ଯେପରି ହେଉ ବିଦ୍ରୋହୀଙ୍କ ହାତରୁ ତାକୁ ଅକ୍ତିଆର କରିବା ପାଇଁ ବଦ୍ଧପରିକର ହୋଇଥିଲେ।
ସମୟ ଥିଲା 1858 ମସିହା ଫେବୃଆରୀର ଏକ ସକାଳ। କ୍ୟାପ୍ଟେନ୍ ଶେକ୍ସପିୟର ରାୟପୁରରୁ ଏକ ଅଶ୍ୱାରୋହୀ ସେନା ଧରି ସିଙ୍ଗୋଡ଼ା ଘାଟି ଉପରେ ଆକ୍ରମଣ କରିଥିଲେ। ସେଦିନ ଘେସ୍ ବାହିନୀର ନେତୃତ୍ୱ ନେଇଥିଲେ ମାଧୁ ସିଂଙ୍କ ଜ୍ୟେଷ୍ଠ ପୁତ୍ର ହାତି ସିଂ। ଦୀର୍ଘ ସମୟ ଧରି ପ୍ରବଳ ଗୁଳି ବିନିମୟ, ନିହତ ହୁଅନ୍ତି 11 ଜଣ ମାଧୁ ସେନା। ହାତି ସିଂ ମଧ୍ୟ ଆହତ ହୁଅନ୍ତି। ପରେ ପରେ ଫେବୃଆରୀ 12 ତାରିଖ ଦିନ ବ୍ରିଟିଶ ସେନାଧ୍ୟକ୍ଷ ଉଡ୍ବ୍ରିଜ୍ ଓ ଉଡ୍ ସିଙ୍ଗୋଡ଼ା ଘାଟିରେ ପହଞ୍ଚନ୍ତି। ପୁଣି ଥରେ ବ୍ରିଟିଶକୁ ପ୍ରତିରୋଧ କରନ୍ତି ବିଦ୍ରୋହୀ ସେନାବାହିନୀ। ଏଥର ଉଡ୍ବ୍ରିଜ୍ଙ୍କର ମୁଣ୍ଡକାଟ କରନ୍ତି ମାଧୋ ସେନା। ପ୍ରତିଶୋଧ ପରାୟଣ ହୋଇଉଠେ ବ୍ରିଟିଶ ସେନା। ବିଦ୍ରୋହୀଙ୍କୁ ଦମନ କରିବା ପାଇଁ କୌଶଳ ରଚେ। ପ୍ରଥମେ ଅନ୍ୟ ଜମିଦାରୀମାନଙ୍କ ସହିତ ଘେସ୍ ଜମିଦାରୀକୁ ବାଜ୍ୟାପ୍ତ କରେ ଏବଂ ଦୁର୍ଦ୍ଦାନ୍ତ ସେନାନାୟକ କର୍ଣ୍ଣେଲ ଫରେଷ୍ଟରଙ୍କୁ ଦାୟିତ୍ୱ ନ୍ୟସ୍ତ କରେ। ଏଇଠୁ ଆରମ୍ଭ ହୁଏ ବ୍ରିଟିଶର ଦମନ ଲୀଳା। 1858 ଶେଷଭାଗରେ ମେଜର ଇମ୍ପେ ଅତର୍କିତ ଭାବେ ଘେସ୍ ଆକ୍ରମଣ କରି ବୃଦ୍ଧ ଜମିଦାର ମାଧୋ ସିଂଙ୍କୁ ଗିରଫ କରନ୍ତି ଏବଂ 1858 ମସିହା ଡିସେମ୍ବର 31 ତାରିଖରେ ସମ୍ବଲପୁରଠାରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ଆମର ଯେନ୍ ଜମିଦାର ପରିବାର ଅଛନ୍, 1857 ସିପାହୀ ବିଦ୍ରୋହରେ ନିଃସ୍ୱାର୍ଥ ଭାବେ ଦେଶର ଲାଗି ଯେନ୍ ଜୀବନ ଦେଇଛନ୍, ସେ ମାଧୋ ସିଂ ଆଉ ତାଙ୍କର ଚାରି ପୁଅ କୁଞ୍ଜଲ ସିଂ, ହଟେ ସିଂ, ଐରି ସିଂ, ବୈରି ସିଂ, ତାଙ୍କର କଥାକେ ସୁର କଲେ ନିଜକେ ବହୁତ ଗର୍ବ ଲାଗ୍ସି, ଛାତି ଚଉଡ଼ା ହେଇଯାଏସି, ଆମେ ଘେସ୍ ମ୍ୟାଟ୍ରେ ଜନ୍ମ ହେଇଛୁ ବୋଲିକିରି। ଆଉ ସେ ମାଧୋ ସିଂ ତାଙ୍କୁ ସୁର କରବାର୍ ଲାଗି ଗୋଟେ ଗୀତ ପଦେ ଗାଇମି। ଜନ ମାଟିରେ ଲାଗି ଜୀବନ ଦେଲା ଢାଲି, ଜନ ମାଟିରେ ଲାଗି ଜୀବନ ଦେଲା ଢାଲି, ମାଧୋ ସିଂ କଥା ରହିଗଲା ସବୁଦିନ। ଇଂରେଜ ଭାବିଥିଲା ମାଧୋ ସିଂଙ୍କୁ ଫାଶୀ ଦେଇଦେଲେ ବିଦ୍ରୋହ ପ୍ରଶମିତ ହୋଇଯିବ, ହେଲେ ତାହା ଭୁଲ ପ୍ରମାଣିତ ହୁଏ। ପୁତ୍ରମାନେ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ନିଅନ୍ତି ବଜ୍ର ଶପଥ। ସୁରେନ୍ଦ୍ର ସାଇଙ୍କ ସହିତ ମିଶି ହାତି ସିଂ, ବୈରି ସିଂ, କୁଜଲ ସିଂ ଓ କୁଜଲଙ୍କ ସହିତ ତାଙ୍କ ଜ୍ୱାଇଁ ଗୋବିନ୍ଦ ସିଂ ସମ୍ବଲପୁରର ବିଭିନ୍ନ ଅଞ୍ଚଳମାନଙ୍କରେ ନୂଆ ନୂଆ ଘାଟି ସ୍ଥାପନ କରନ୍ତି ଏବଂ ସାମ୍ନା କରନ୍ତି ବ୍ରିଟିଶର ବଳିଷ୍ଠ ସୈନ୍ୟବାହିନୀକୁ। ନୈରାଶ୍ୟରେ ଜର୍ଜରିତ ହୋଇ ଇଂରେଜମାନେ ତାଙ୍କର ସେହି ଚିରାଚରିତ ଷଡ଼ଯନ୍ତ୍ର, କୂଟଚକ୍ରାନ୍ତ ଓ ଆପୋଷ ମିଳାମିଶା ଆଦି ଉପାୟ ଅବଲମ୍ବନ କରନ୍ତି। 1865 ମସିହା ଜାନୁଆରୀ ମାସରେ ଘେସ୍ ଜମିଦାରର ବୀରପୁତ୍ରମାନଙ୍କୁ ବନ୍ଦୀ କରନ୍ତି। ହାତି ସିଂ ଆଣ୍ଡାମାନ ଜେଲ୍ରେ ମୃତ୍ୟୁବରଣ କରନ୍ତି। କୁଜଲ ସିଂ ଓ ସାଲିଗରାମ ବରିହାଙ୍କୁ ସମ୍ବଲପୁର ଜେଲ୍ରେ ମୃତ୍ୟୁଦଣ୍ଡ ଦିଆଯାଏ। ବୈରି ସିଂ ଆଜୀବନ କାରାବାସ ସମୟରେ ବସନ୍ତ ରୋଗରେ ପ୍ରାଣ ହରାନ୍ତି। ଲିଭିଯାଏ ଗୋଟିଏ ମହାନ ବିପ୍ଳବୀ ପରିବାରର ବୀରମାନଙ୍କ ଜୀବନ ଶିକ୍ଷା। ସେବେକାର ସମ୍ବଲପୁର ତଥା ଏବେକାର ବରଗଡ଼ ଜିଲ୍ଲା ଅନ୍ତର୍ଗତ ଘେସ ଜମିଦାରୀର ସେ ଥିଲେ ସୁଯୋଗ୍ୟ ସନ୍ତା। ଆଉ ଏଇଠୁ ହିଁ ବଦଳି ଯାଇଥିଲା ଜମିଦାରୀ ପ୍ରଥାର ସଂଜ୍ଞା। ପ୍ରଜାମାନଙ୍କର ଭବିଷ୍ୟତର ସୁରକ୍ଷା ପାଇଁ, ଦେଶ ମାତୃକାର ସୁରକ୍ଷା ପାଇଁ କେବଳ ମାଧୋ ସିଂ ନୁହେଁ, ପୁତ୍ର ଜ୍ୱାଇଁଙ୍କ ସମେତ 6 ଜଣ ପ୍ରାଣ ବଳି ଦେଇଥିଲେ। ସଂଗ୍ରାମୀର ଆତ୍ମବଳି କେବେ ବ୍ୟର୍ଥ ଯାଏ ନାହିଁ, ଏକଥା ସବୁ ସମୟରେ ପ୍ରମାଣିତ ହୋଇସାରିଛି। ଦେଶ ତ ସ୍ୱାଧୀନ ହେଲା, କିନ୍ତୁ ମାଧୋ ସିଂଙ୍କ ଉତ୍ତରଦାୟିତ୍ୱ ଆଜି ପାଇଛି କ'ଣ? କେବଳ ଯାହା ସଂଗ୍ରାମୀ ପରିବାରର ଦାୟିତ୍ୱ ହିସାବରେ ଟିକିଏ ଗର୍ବ, ଆଉ ଜମିଦାରୀ ପ୍ରଥା ବିଲୋପ ହେବା ପରେ ସମ୍ପତ୍ତି ବାଡ଼ି ହରାଇଥିବାରୁ ପୁଳାଏ ଅପସୋସ୍।